କୋଦଳାରେ ଭୟାବହ ଅଗ୍ନିକାଣ୍ଡ ଘଟି ତିନି ଜଣଙ୍କର ଘର ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ଗତକାଲି ଅପରାହ୍ନ 4 ସମୟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁରେ ଘରର ସମସ୍ତ ଆସବାବପତ୍ର ଜଳିବା ସହ ଚାଉଳ ପୋଷାକ ଇତ୍ୟାଦି ବହୁ ଜିନିଷ ଜଳିଯାଇଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କୋଦଳା ସବ୍ ଜେଲ୍ ପଛପଟ ସାହିରେ। ଘରେ ନଥିବା ସମୟରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିବା କଥା ଉପସ୍ଥିତଙ୍କ କହିବାର ଶୁଣିବାକୁ ମିଳିଛି। ଖବର ପାଇ କୋଦଳା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ କରିବାକୁ ଚେଷ୍ଟା ଚଳାଇଥିଲେ। ହେଲେ ପ୍ରବଳ ଧୂଆଁ ବାହାରୁଥିବା ନିଆଁକୁ ଆୟତ କରିବା କଷ୍ଟକର ହୋଇପଡ଼ିଥିଲା। ନିଆଁ କିପରି ଲାଗିଲା ତାହାର କାରଣ ଜଣାପଡ଼ି ନାହିଁ। ଅଗ୍ନିକାଣ୍ଡରେ ଯୋଗୀପାତ୍ର, ହାଡ଼ୁବେହେରା ଏବଂ ବୁଦ୍ଧିଆ ସେଠୀ ତିନି ଜଣଙ୍କ ବ୍ୟକ୍ତିଙ୍କର ଘର ସମ୍ପୂର୍ଣ୍ଣ ପୋଡ଼ିଯିବା ସହିତ ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ବିଭିନ୍ନ ବିଜୟ ନାୟକ ସମବାୟ।